ଓଡ଼ିଶା ଅନୁସୂଚିତ ଜାତି ଓ ଜନଜାତି କର୍ମଚାରୀ ବାହାନଗା ପରିଷଦ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଉପକରଣ ପ୍ରଦାନ। ବାହାନଗା ବ୍ଲକ ପଥରପେଣ୍ଟ ପଞ୍ଚାୟତ ରହିମହଲ ସାହିରେ ଆଜି ଅପରାହ୍ନ ସମୟରେ ପରିଷଦର ସମ୍ପାଦକ ଶଶିକାନ୍ତ ମହାଳିକଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପରିଷଦର ସଭାପତି ତାପସ କୁମାର ଜେନା, ସମ୍ମାନିତ ଅତିଥି ଭାବେ କାର୍ଯ୍ୟକାରୀ ସଭାପତି ମୁକ୍ତିକାନ୍ତ ଶିଅଳ, ଅନ୍ୟତମ ଅତିଥି ଶୁକୁଲ କୁମାର ସିଂ ଓ ଅନ୍ୟ ଅତିଥି ଯୋଗଦେଇ ଅନୁସୂଚିତ ଜାତି ଜନଜାତିର ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ବହୁମୂଲ୍ୟ ପରାମର୍ଶ ଦେଇଥିଲେ। ଏ ଅବସରରେ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ ଇତ୍ୟାଦି ପ୍ରଦାନ କରାଯାଇଥିଲା। ବିଭିନ୍ନ ସମୟରେ ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀଙ୍କୁ ଅଣଦେଖା କରାଯାଉଥିବା ବେଳେ ସେମାନଙ୍କୁ କିପରି ତାଙ୍କ ଅଧିକାର ପାଇପାରିବେ ଏବଂ ସରକାରଙ୍କ ସମସ୍ତ ସୁବିଧା ପାଇପାରିବେ, ସେ ବିଷୟରେ ମଧ୍ୟ ଆଲୋକପାତ କରିଥିଲେ। ପରିଷଦର ଏତାଦୃଶ କାର୍ଯ୍ୟରେ ସ୍ଥାନୀୟ ଅଞ୍ଚଳବାସୀ ଶଶିକାନ୍ତ ମହାଳିକଙ୍କୁ ସାଧୁବାଦ ଜଣାଇଥିଲେ। ମୁଁ ହେଉଛି ଓଡ଼ିଶା ଅନୁସୂଚିତ ଜାତି ଜନଜାତି କର୍ମଚାରୀ କଲ୍ୟାଣ ପରିଷଦ ବାହାନଗା ଶାଖାର ସମ୍ପାଦକ ଶ୍ରୀଯୁକ୍ତ ଶଶିକାନ୍ତ ମହାଳିକ। ଆମେ ଆଜି ବହୁତ ଆନନ୍ଦିତ ଏବଂ ଗର୍ବିତ ଯେ ଆମ ଏଇ ସଂଗଠନ ତରଫରୁ ଯେଉଁ ଆମର ଉଦ୍ଦେଶ୍ୟ ରହିଛି, ଅନୁସୂଚିତ ଜାତି ଏବଂ ଜନଜାତି ପିଲାମାନଙ୍କର ଯେ ଉନ୍ନତି ସାଧନ ନିମନ୍ତେ ଯେ ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ଏବଂ ଆଜି ଆମେ ଆମର ସଂଗଠନ ତରଫରୁ ଏଇ ଗରିବ ଅନୁସୂଚିତ ଜାତି ଜନଜାତିର ପିଲାମାନଙ୍କୁ ବିଭିନ୍ନ ପ୍ରକାର ପାଠ୍ୟ ଉପକରଣ ଯେ ପ୍ରଦାନ କଲୁ ମାଗଣାରେ। ଏବଂ ଆଜିକାର କାର୍ଯ୍ୟକ୍ରମରେ ମଧ୍ୟ ଆମେ ନିଷ୍ପତ୍ତି ନେଲୁ ଯେ ଆମ ଏଇ କମ୍ୟୁନିଟିର ବିକାଶ ପାଇଁ ମେଧାବୀ ପିଲା ଯଦି ଭବିଷ୍ୟତରେ ବାହାରନ୍ତି, ସେମାନଙ୍କୁ ଆମେ ମାଗଣାରେ ସବୁ ପ୍ରକାର ସୁବିଧା ସୁଯୋଗ ଏବଂ ଯେ କୋଚିଂ ଏଇସବୁ ପ୍ରକାର ଯେ ପ୍ରଦାନ କରିବୁ ବୋଲି ଆମେ ଆଜି ନିଷ୍ପତ୍ତି ନେଇଛୁ ଏବଂ ସାରା ବ୍ଲକରେ ମଧ୍ୟ ଏ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତେଣୁ ଆଗକୁ ମଧ୍ୟ ଏହା ଜାରି ରହିବ। ତେଣୁ ଏଇଟା ଆମ ପାଇଁ ବହୁତ ଆନନ୍ଦ ଏବଂ ଗର୍ବର କଥା। ଏମିତି ନିଷ୍ପତ୍ତି କାହିଁକି ନେଲେ ଯେ ଏଭଳି ସଂଗଠନ ଦ୍ୱାରା କିଛି ଜନହିତକର କାର୍ଯ୍ୟ ହେଇପାରିବ ବୋଲି? କାହିଁକି ଏଭଳି ନିଷ୍ପତ୍ତି? ନିଶ୍ଚିତ ଭାବରେ ଆମେ ଦେଖିଲୁ ଯେ ବର୍ତ୍ତମାନ ଆମ ଏଇ କମ୍ୟୁନିଟିର ପିଲାମାନେ ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି ଏବଂ କିଏ ବାହାରେ ଯାଇକି କାମଦାମ କରୁଛନ୍ତି, ଯାହାଫଳରେ କି କାହିଁକି ନା ଗୋଟେ ଆମେ ଚିନ୍ତା କରିଛୁ ଏବଂ ଦେଖିଛୁ, ବହୁତ ସମୟରେ ଗାଁ ଗଣ୍ଡାରେ ଯେ ପଇସା ପତ୍ର ଅଭାବରୁ ବହୁତ ସମୟରେ କମ୍ପ୍ଲେନ୍ ଆସେ ଯେ ଆର୍ନିଂ ସୋର୍ସ ନାହିଁ, ପଇସା ପତ୍ର ଅଭାବ ଅଛି, ସେଥିପାଇଁ ଆମେ ପିଲାମାନଙ୍କୁ ପାଠ ପଢ଼ିପାରି କୁ ସୁଯୋଗ ଦେଉନାହୁଁ। ସେମାନେ ସେଥିପାଇଁ ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି, ଯାହାଫଳରେ କି ଆମର ବିକାଶର ବାଧାପ୍ରାପ୍ତ ହେଉଛୁ। ତେଣୁ ଏହା ଏଇ କଥାକୁ ଦୃଷ୍ଟିରେ ରଖି ଏବଂ ସେମାନଙ୍କର ଯେ ପରିବର୍ତ୍ତନ ପାଇଁ, ତାଙ୍କର ସଚେତନତା ପାଇଁ ଏହି ପ୍ରକାର ଯେ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ମୁଁ ରଞ୍ଜୁଲତା ମହାଳିକ, ପଥରପେଣ୍ଟ ଜିପି, ପଥରପେଣ୍ଟ ଟୁ ସିଏଲ୍ଏଫ୍ର ପ୍ରେସିଡେଣ୍ଟ। କାର୍ଯ୍ୟକ୍ରମ ହେଲା, ଆମର ସାର୍ ଅଛନ୍ତି ଶଶୀ ସାର୍, ସିଏ ଏଇ କାର୍ଯ୍ୟକ୍ରମର ଭାଗ ଅଂଶଗ୍ରହଣ କରିଥିଲେ। ସିଏ ସେ ଏଇ କାର୍ଯ୍ୟକ୍ରମଟାକୁ ସୁଚାରୁ ରୂପେ ତୁଲାଇଥିଲେ ଓ ପିଲାମାନଙ୍କୁ ସବୁ ଟେଷ୍ଟ ପେପର, ଖାତା, ପେନ୍, ପେନସିଲ୍, ୱାର୍ଡ଼ ବୁକ୍ ଏଗୁଡ଼ା ସବୁ ଦେଇଥିଲେ। ପିଲାମାନେ ସେଥିରେ ସେଗୁଡ଼ାକ ନେଇକି ବହୁତ ଆନନ୍ଦିତ। ଆମେ ଶଶୀ ସାର୍ଙ୍କୁ ପାଇ ବହୁତ ଗର୍ବିତ। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।